ସରକାରୀ ନିୟମକୁ ଫୁକ୍, ଶ୍ମଶାନରେ ଚାଲିଛି ବେଆଇନ ନିର୍ମାଣ। ବେଆଇନ ନିର୍ମାଣ ବିରୋଧରେ ଏକାଠି ହେଲେ ଗ୍ରାମବାସୀ। ଆଠଗଡ ବ୍ଲକ କୁମାରପୁର ପଞ୍ଚାୟତର ବଳିପୁର ମୌଜା ଶ୍ମଶାନରେ ଚାଲିଥିବା ବେଆଇନ ନିର୍ମାଣ ବିରୋଧରେ ଆନ୍ଦୋଳନ ମୁଣ୍ଡ ଟେକୁଛି। ଶ୍ମଶାନ ଜମିରେ ମାର୍କେଟ କମ୍ପ୍ଲେକ୍ସ କରି ଭଡ଼ା ଲଗାଇବାକୁ ଏହି ନିର୍ମାଣ କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ତହସିଲ ସହିତ ବ୍ଲକ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳଶୂନ। ବଳିପୁର ମୌଜାରେ ଥିବା ଶ୍ମଶାନ କିସମ ଜମିରେ ବେଆଇନ ନିର୍ମାଣ କାର୍ଯ୍ୟ ହେଉଥିବାରୁ ଶବ ସତ୍କାର ପାଇଁ ସମସ୍ୟାରେ ପଡ଼ୁଛନ୍ତି ଗ୍ରାମବାସୀ। ପ୍ରତିବାଦରେ ଗ୍ରାମବାସୀ ଗତବର୍ଷ ମେ 29 ତାରିଖରେ ଆଠଗଡ଼ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଆଠଗଡ଼ ବ୍ଲକ ଅଧ୍ୟକ୍ଷା ମିନତୀ ଆଚାର୍ଯ୍ୟ, ତାଙ୍କ ସ୍ୱାମୀ ରଞ୍ଜନ କୁମାର ଆଚାର୍ଯ୍ୟ ଓ ଦୀପକ ଆଚାର୍ଯ୍ୟ ମିଳିମିଶି ରାଜନୈତିକ ପ୍ରଭାବ ବଳରେ ଏହି ବେଆଇନ କାର୍ଯ୍ୟ କରିଥିବା ଅଭିଯୋଗ ହୋଇଛି। ଆମ ବଳିପୁର ମୌଜାର ଶ୍ମଶାନ ଉପରେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଛି। ତହସିଲଦାର କହିଲେ ଏଇଟା ବେଆଇନ କାମ ହୋଇଛି, ତେଣୁ ତା ପୂର୍ବରୁ ଯେଉଁମାନେ ଯେଉଁ ତହସିଲଦାର ଅର୍ଡ଼ର ଦେଇଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଆଉ ଯେଉଁମାନେ ବିଲ୍ କରାଉଛନ୍ତି, ଯିଏ ବର୍ତ୍ତମାନ ନେତା ରଞ୍ଜନ ଆଚାର୍ଯ୍ୟ ତାଙ୍କ ସ୍ତ୍ରୀ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ମାଧ୍ୟମରେ ସେ କାମ ହେଉଛି। ତେଣୁ ତୁରନ୍ତ ସେ ପଇସା ରିକଭରି କରାଯାଉ ଏବଂ ସେ ଜାଗାରୁ ସେ ଘରକୁ ଭଙ୍ଗାଯାଉ। ଶତାଧିକ ଗ୍ରାମବାସୀ, ସ୍ଥାନୀୟ ବିଜେପି ନେତା ଅଭୟ ବାରିଙ୍କ ନେତୃତ୍ୱରେ ଆଠଗଡ଼ ତହସିଲଦାର କ୍ଷେତ୍ରବାସୀ ସ୍ୱାଇଁଙ୍କୁ ଭେଟି ଦାବିପତ୍ର ଦେବା ସହିତ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅଭୟ ବାରିକ। ଶ୍ମଶାନ ଜମିରେ ନିର୍ମାଣକୁ ନେଇ ଉଚ୍ଚ ନ୍ୟାୟାଳୟରେ ଦାଖଲ ହୋଇଥିବା ରିଟ୍ ପିଟିସନ ଉପରେ ଆଠଗଡ଼ ତହସିଲଦାରକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶ୍ମଶାନ ଜାଗାରେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ କରାଯାଇଛି, ଯେଉଁଟାକି ଆମେ ଯାଇ ତହସିଲଦାରଙ୍କୁ ପଚାରିବୁ। ତହସିଲଦାର କହିଲେ ଯେ ମୋଠୁ କୌଣସି ପରମିସନ ନିଆଯାଇ ନାହିଁ, ଯେଉଁଟାକି ସରକାରଙ୍କ ଏବଂ ବ୍ଲକ ଅଫିସରୁ 21 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ଗୋଟେ କମ୍ପ୍ଲେକ୍ସ ହେଇଛି, ମାର୍କେଟ କମ୍ପ୍ଲେକ୍ସ। ମୁଁ ଏଇଠି କହିବାକୁ ଚାହେଁ, ସେଠିକାର ଯିଏ ଅଛନ୍ତି ବର୍ତ୍ତମାନ ସରପଞ୍ଚ ଏବଂ ବର୍ତ୍ତମାନ ଯିଏ ଅଛନ୍ତି ବ୍ଲକ ଚେୟାରମ୍ୟାନ, ତାଙ୍କ ସ୍ୱାମୀ ରଞ୍ଜନ ଆଚାର୍ଯ୍ୟ ଏ କାର୍ଯ୍ୟଟାକୁ ନିଜେ କରୁଛନ୍ତି, ଇଲିଗାଲ ଭାବରେ କରିଛନ୍ତି, ଯେଉଁଟାକି ନା ତହସିଲଦାରଠୁ ପରମିସନ ନେଇଛନ୍ତି, ଗଭର୍ଣ୍ଣମେଣ୍ଟଙ୍କର ନୀତି ନିୟମକୁ ଫୁ କରି ଉଡ଼େଇ ଦେଇଛନ୍ତି। ତାର ମୁଖ୍ୟ କାର୍ପେଟଦାର ହେଉଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ତାଙ୍କ ଡାହାଣ ହାତ ଯିଏ ରଞ୍ଜନ ଆଚାର୍ଯ୍ୟ। ଏଠିକାର ବ୍ଲକର ଯେଉଁମାନେ ଅଛନ୍ତି ବିଡିଓ ଜେଇ, ସେମାନେ ଖାତିରି ନକରି, ଯେଉଁଟାକି ରୁଲ୍ କହୁଛି କୌଣସି ଗଭର୍ଣ୍ଣମେଣ୍ଟ ଜାଗାରେ କରିବା ପୂର୍ବରୁ ଆଗେ ପରମିସନ ମାଗିବା କଥା, ପରମିସନ ଯଦି ଓକେ ତାପରେ ସେଠି ଆଲାଉ କରିବା କଥା। କୁମାରପୁର ଗ୍ରାମବାସୀମାନେ ଗୋଟେ ରିଟ୍ ପିଟିସନ ଦେଇଥିଲେ, ଯେଉଁ ରିଟ୍ ପିଟିସନ ଗୋଟେ ଏଠି ପେଣ୍ଡିଂ ଥିଲା, ଆପ୍ଲିକେସନ ଫର୍ ଡିସ୍ପୋଜାଲ, ସେମାନେ ତାଙ୍କର ଗ୍ରିଭାନ୍ସ ଦେଇଥିଲେ, ଯେଉଁଟା ତହସିଲଦାର ବୋଧେ ହିୟରିଂ କରିନଥିଲେ। ଜଣେ ହାଇକୋର୍ଟରୁ ଡାଇରେକ୍ସନ୍ ଆସିଥିଲା ଯେ ତାକୁ ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ, ମୁଁ ସେ ଇନକ୍ୱାରି କମ୍ପ୍ଲିଟ୍ କରିଛି, ସୋମବାର ସୁଦ୍ଧା ରିପୋର୍ଟ ମୁଁ ଜଣାଇବି ଏବଂ ହାଇକୋର୍ଟରୁ ଜଣାଇବି। ହେଇଛି ଶ୍ମଶାନ ଜାଗାରେ ହେଇଛି, ଶ୍ମଶାନ ଜାଗାରେ ଯେକୌଣସି କନଷ୍ଟ୍ରକ୍ସନ୍ ଇଲିଗାଲ, ତହସିଲ ପକ୍ଷରୁ କିଛି କରାଯିବନି, ଯାହା ଅନେକଗୁଡ଼ିଏ ହାଇକୋର୍ଟଙ୍କ ନିର୍ଦ୍ଦେଶ ହେବ ସେ ଅନୁସାରେ କାର୍ଯ୍ୟକାରୀ ହେବ। ଏବେ ପ୍ରଶ୍ନ ଉଠୁଛି, ଶ୍ମଶାନ ଜମିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବେଆଇନ ମାର୍କେଟ କମ୍ପ୍ଲେକ୍ସ କରିବାକୁ କିଏ ଦେଲା ଅନୁମତି? ବେଆଇନ ନିର୍ମାଣରେ ଖୋଦ ବ୍ଲକ ପ୍ରଶାସନର ସମ୍ପୃକ୍ତି ଥିବାରୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଜୋର ଧରିଛି। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।